ପ୍ରସ୍ତୁତ କରିବା ପାଇଁ ଯାଉଛେ ପନିର ବଟର ମସଲା। ପନିର ବଟର ମସଲା ବନେଇବା ପାଇଁ ପ୍ରଥମେ ଏହିସବୁ ସାମଗ୍ରୀ ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଅଦା, କାଜୁ ଏହିଗୁଡ଼ିକୁ କଡ଼ାଇ ବସାଇ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ଅଳ୍ପ ଭାଜନ୍ତୁ। ପ୍ରଥମେ କାଜୁକୁ ପକାଇ ଅଳ୍ପ ଭାଜନ୍ତୁ। ଏହାପରେ ଅଦା ପକାନ୍ତୁ। ଏହାପରେ ରସୁଣ, ଶୁଖିଲା ଲଙ୍କା, ପିଆଜ ଓ ଟମାଟୋକୁ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇ ଆସିଲେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଦେଖିବେ, ଟମାଟୋ ଗୁଡ଼ିକ ସିଝି ଆସିଲାଣି ବା ତା ଚୋପା ଗୁଡ଼ିକ ଛାଡ଼ି ଛାଡ଼ି ହୋଇଗଲାଣି। ସେହି ସମୟରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଗ୍ରାଇଣ୍ଡର ଜାରକୁ କାଢ଼ି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ପନିର ଗୁଡ଼ିକୁ ସ୍କୋୟାର ସାଇଜରେ କାଟି ରଖନ୍ତୁ। ଏହାପରେ କଡ଼ାଇ ବସାଇ କଡ଼ାଇ ଗରମ ହୋଇଗଲେ ସେଥିରେ ବଟର ପକାନ୍ତୁ। ବଟର ମେଲ୍ଟ ହୋଇ ଆସିଲେ ସେଥିରେ ଗୁଜୁରାତି ଦୁଇଟି ପକାନ୍ତୁ। ଏହାପରେ ଡାଲଚିନି, ତେଜପତ୍ର ଓ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାନ୍ତୁ। ଏହାପରେ କସ୍ତୁରୀ ମେଥି ପକାନ୍ତୁ। ଏହାପରେ ସବୁକୁ ମିଶାଇ ଅଳ୍ପ ଭାଜି ଦିଅନ୍ତୁ। ମସଲା ଅଳ୍ପ ଭାଜି ହୋଇଗଲେ ଆଗରୁ ବାଟି ରଖିଥିବା ପେଷ୍ଟ ପକାନ୍ତୁ। ବାକି ରହିଯାଇଥିବା ମସଲା ପାଣିକୁ ମଧ୍ୟ ପକାଇ ଦିଅନ୍ତୁ। ଏହାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ, ଚିନି ହାଫ୍ ଟି ସ୍ପୁନ୍ ପକାଇ ସ୍ଲୋ ଫ୍ଲେମ୍ରେ ଅଳ୍ପ ଭାଜନ୍ତୁ। ଏହାପରେ ଗରମ ମସଲା ପାଉଡ଼ର ପକାଇ ମସଲାକୁ କଷନ୍ତୁ। ମସଲାକୁ ଭଲ ଭାବରେ ତେଲ ଛାଡ଼ି ଆସିବା ଯାଏଁ କଷନ୍ତୁ। ଯଦି ଆପଣ ତେଲ ଛାଡ଼ି ଆସିବା ଜାଣିପାରୁନାହାନ୍ତି, ତେବେ ଆପଣ ମସଲାକୁ ଟିକେ ସ୍ମେଲ୍ କରି ଦେଖିବେ, ତାହାର କଞ୍ଚା ସ୍ମେଲ୍ ଯାଇସାରିଥିବ। ମସଲାଟି ଭଲ ଭାବରେ କଷି ହୋଇଗଲେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ପକାନ୍ତୁ। ଗ୍ରେଭିଟି ଫୁଟି ଆସିଲେ ସେଥିରେ କାଟି ରଖିଥିବା ପନିରକୁ ପକାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଶେଷରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାନ୍ତୁ ଓ 10 ମିନିଟ୍ ପାଇଁ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ସ ପରେ ପ୍ରସ୍ତୁତ ହୋଇଯିବ ଆମର ପନିର ବଟର ମସଲା। ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭି ରଖନ୍ତୁ। ପ୍ରସ୍ତୁତ ହୋଇଗଲା ପନିର ବଟର ମସଲା। ଏମିତି ଥରେ ଘରେ ବନାଇ ଦେଖନ୍ତୁ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। Thank you.